ଯମଦୂତ ମାନେ ପାପୀକୁ କ'ଣ କରନ୍ତି, ତାର ଅଣ୍ଟାରେ ଆଜ୍ଞା ଫାସ ବାନ୍ଧି ପକାନ୍ତି, ଆଉ ତାକୁ କ'ଣ କରନ୍ତି ନା ସେ ଗରମ ଯୁକ୍ତ ବାଲି, ହଁ କରଞ୍ଜ ଦୀପର ଉପକୂଳରେ ଥିବା ବାଲି, ତତଲା ବାଲିରେ ତାକୁ ଘୋଷାରି ଘୋଷାରିକି ଆଣନ୍ତି ଆଜ୍ଞା। ଆହୁରି କ'ଣ କରନ୍ତି ନା ସେ ତତଲା ବାଲିରେ ତାକୁ ପକାଇ ଦିଅନ୍ତି, ସିଏ ଛଟପଟ ହଉ ତ ତତଲା ବାଲିର ସଂସ୍ପର୍ଶରେ ଆସି, ତାପରେ କ'ଣ ହୁଏ